ଚାଲନ୍ତୁ ବନେଇବା କାନିକା। କରେଇଟିକୁ ଗରମ କରି ସେଥିରେ ପ୍ରଥମେ ଟିକେ ଘିଅ ଦେଇଦେବା। ଘିଅ ଟିକେ ଗରମ ହେଇସାରିଲା ପରେ ଆମେ ତା ଦେହରେ କାଜୁ ଭାଜିଦେବା। କାଜୁ ଟିକେ ଭାଜି ହେଇସାରିଲା ପରେ ଆମେ ତାକୁ ଅଲଗା କାଢ଼ି ନେବା। ସେଇ ସେମ୍ ଘିଅରେ ଆମେ କିଛି ଖଡ଼ା ମସଲା ଯିଏକି ତେଜପତ୍ର, ଗୋଲମରିଚ, ଡାଲଚିନି ପକାଇ ଟିକେ ଭାଜି ଦେଇ ଆଉ ବାକି ପରିବା ସେଥିରେ ପକାଇଦେବା, ଯେମିତିକି ବିନ୍, ଆଳୁ, ଗାଜର। ଆପଣ ଚାହିଁଲେ ଅଲଗା କିଛି ପରିବା ବି ଆଡ଼୍ କରିପାରିବେ। ସେଥିରେ କିଛି ଟିକେ ସମୟ ପରେ ଗୋଳେଇ ସାରିଲା ପରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଭଲସେ ଭାଜି ହେଇଗଲା ପରେ ଆମେ ଟିକେ ତାକୁ 5 ମିନିଟ୍ ଛାଡ଼ିଦେବା। ତାପରେ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ତାପରେ 5 ମିନିଟ୍ ଆମେ ତାକୁ ଘୋଡ଼େଇକି ରଖିଦେବା। 5 ମିନିଟ୍ ହେଇସାରିଲା ପରେ ଫିର୍ ଭଲସେ ତାକୁ ଆମେ ଟିକେ ଗୋଳେଇ ଦେବା। ତାପରେ ମୁଁ 10 ମିନିଟ୍ ଆଗରୁ ଚାଉଳରେ ଟିକେ ହଳଦୀ ଆଉ ଘିଅ ପକାଇ ଗୋଳେଇକି ଘୋରେଇକି ରଖିଦେଇଥିଲି, ତାକୁ ଆମେ ଆଡ଼୍ କରିବା। ଆଡ଼୍ କରିସାରିକି ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ଆମେ ତା ଦେହରେ ଟିକେ ଅଳ୍ପ କିଛି ପାଣି ଦେଇକି ଚାଉଳର ମାତ୍ରା ଦେଖିକି ପାଣି ଦେବା। ତାପରେ ଆମେ ତାହାକୁ 15 ମିନିଟ୍ ପାଇଁ ଘୋରେଇ ଦେବା। 15 ମିନିଟ୍ ପରେ ଢକ୍କନ କାଢ଼ି ଦେଖିଦେବା, ଆମର ଗରମା ଗରମ କାନିକା ରେଡ଼ି। ଆସନ୍ତୁ ଖାଇବା। କାନିକାକୁ ଆପଣ ଡାଲମା, ଖଟା, କାକୁଡ଼ି ସାଲାଡ଼, ଆପଣଙ୍କ ମନ ମୁତାବକ କିଛି ବି ଆଇଟମ୍ ଆଡ଼୍ କରି ସାଥିରେ ଖାଇପାରିବେ। ଧନ୍ୟବାଦ।